ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ଓଡ଼ିଶାକୁ। ମୋର ଡ୍ୟୁଟି ସରିଯାଇଥିଲା, ରୁମ୍କୁ ଯାଉଥିଲି, ବାଟରେ ଦେଖିଲି ଆହାର କେନ୍ଦ୍ର। ଭାବିଲି ଟିକେ ଖାଇଦେଇକି ଯିବା। ଆଉ ଏଠି ଟିକେଟ୍ କଟା ହେଉଥିଲା, ଲାଇନ୍ରେ ଛିଡ଼ା ହେଲି। ପଚାରିଲି ଫୋନ୍ପେ ଅଛି ନା କ'ଣ। ମୋ ଭାଇ ନଥିଲା 5 ଟଙ୍କିଆ କଏନ୍। ତାପରେ ଦେଖିଲା ଆସିକି ବ୍ୟାଗ୍ ଦେଖିଲା ଆସିକି ଥିଲା 5 ଟଙ୍କା। ତାପରେ ମୁଁ ଭାବିଲି ହଉ ଦେଇଦେବା ଆଉ ଖାଇଦେବା। ଲାଇନ୍ରେ ଛିଡ଼ା ହେଲି, 7ଟା ବାଜିଯାଇଥିଲା, 7:15। ମୁଁ କହିଲି ଖାଇଦେଇକି ଗଲେ କାଳେ ଆଉ ଯାହା କାମ ଅଛି ତୁଟେଇକି ରୁମ୍ରେ ଶୋଇବା। ଆଉ ବର୍ତ୍ତମାନ ଲାଇନ୍ ଲାଗିଛି, ଦେଖିଦେବେ ଆମ ଭଉଣୀ ଜଣେ ଟିକେଟ୍ ନେଉଛନ୍ତି ଆଉ ସେଠି ଟିକ୍ ମାର୍କ ମାରୁଛନ୍ତି। ଭଲ ଭାବରେ ଯାଞ୍ଚ କିନ୍ତୁ ହେଉଛି। 5 ଟଙ୍କା ନେଲେ ବି ପୁରା ଭଲ ଡିସିପ୍ଲିନରେ ସବୁ କାମ ହେଉଛି। ଯେଉଁମାନେ ବି ଭାଇ ଭଉଣୀମାନେ ଆସୁଛନ୍ତି, ଆରାମସେ ଖାଉଛନ୍ତି। କାହିଁକିନା ଗୋଟେ ଲୋକ ପାଖରେ ଯଦି 10 ଟଙ୍କା ଅଛି, ସେ ଆରାମସେ ଦିନକୁ 2ଥର ଖାଇପାରିବ। ଦେଖନ୍ତୁ, ଜଣେ ଭାଇ ନେଇକି ଛୋଟା ସାଙ୍ଗ ତାଙ୍କର ଅଛନ୍ତି, ତାଙ୍କୁ ନେଇ ଦେଉଛନ୍ତି। ଆଉ ଖାଦ୍ୟ ଏଠି ଯେଉଁ ରନ୍ଧା ହେଉଛି ବହୁତ ହାଇଜେନିକ୍, ବହୁତ ନିର୍ମଳ ଆଉ ସଫାସୁତୁରାରେ ବଢ଼ିଆ ଖାଇବା ଦିଆହେଉଛି। କାହିଁକିନା ଥାଳିକି ଯେଉଁ ଥାଳିଆ ଯେଉଁ ଏଠି ଅଛି, ତାକୁ ଭଲ ଭାବରେ ସେ ଧୋଇକି ଆଣୁଛନ୍ତି ଆଉ ପୁରା ପରିଷ୍କାର ପରିଚ୍ଛନ୍ନରେ ଖାଇବାକୁ ଦେଉଛନ୍ତି। ଦେଖିପାରୁଥିବେ, କିଛି ଆବର୍ଜନା ନାହିଁ, ପୁରା ପରିଷ୍କାର ପରିଚ୍ଛନ୍ନ ଦେଉଛନ୍ତି। ଉଷୁନା ଭାତ, ଡାଲମା, ତା ସହିତ ଖଟା। ଭାଇ କହିଲେ କ'ଣ ନିଦା ଭୋଜନ, କାହିଁକିନା ଏଥିରେ ବିନା ତେଲ ମସଲା ଖାଦ୍ୟ। ଆକୁ ଖାଇଲେ ଦେହ ବିଲକୁଲ ଅସୁସ୍ଥ ହେବାର ନାହିଁ। ବଢ଼ିଆ ଖାଦ୍ୟ। ଦେଖିପାରୁଥିବେ, ପୁରା ବହଳିଆ ଡାଲମା ଆଉ ଖଟା ଭାତ, ବଢ଼ିଆ ଜିନିଷ। ବହୁତ ଲୋକ ଜମା ହେଇଥିଲେ। ବେଶୀ ତ ମୁଁ ଦେଖିଲି ସ୍ୱିଗି, ଜୋମାଟୋ ଆଉ ଜେପ୍ଟୋ ବାଲା ଭାଇ ଦିନ ଯାକ ସେ ପିଜା, ବର୍ଗର ହଙ୍କା ବାଣ୍ଟୁଛନ୍ତି, କିନ୍ତୁ ଖାଉଛନ୍ତି ଆସିକି ଆହାର କେନ୍ଦ୍ରରେ। ମୁଁ ଯେତେ ଲକ୍ଷ୍ୟ କରୁଛି, କାହିଁକିନା ଜାଣିଛନ୍ତି ଏଇଟା ହେଉଛି ଖାଦ୍ୟ ଏଠି ଭଲ ମିଳେ। ଯାହା ହଉ ନବୀନ ବାବୁ ଭଲ